ପରିଚୟ ଦେବେ ଆଉ କ'ଣ ଆଜିର ବୈଠକ କରିଥିଲେ? ନିରଞ୍ଜନ ମେକାପ, ଉପଦେଷ୍ଟା ବଳଦେବ ସେନା ଓ ମନ୍ଦିରର ସେବାୟତ। ଆଜି ଏଇ ପବିତ୍ର ଯାତ୍ରୀ ନିବାସରେ ଆମେ ପ୍ରତିବର୍ଷ ପରି ଏ ବର୍ଷର ବଳଦେବ ସେନା ତରଫରୁ କିପରି ଭାବରେ ରଥଯାତ୍ରାରେ କାର୍ଯ୍ୟନିର୍ବାହ କରାଯିବ, ସେ ସମ୍ପର୍କରେ ଆଲୋଚନା ହେଉଥିଲା। ଏହି ଆଲୋଚନାରେ ଆମର ବଳଦେବ ସେନାର ମୁଖ୍ୟ ସଭାପତି, ଯିଏ ମୋର ବାମ ପାଖରେ ଠିଆ ହେଇଛନ୍ତି ଏବଂ ମୋର ଦକ୍ଷିଣ ପାଖରେ ଠିଆ ହେଇଛନ୍ତି ଆମର ଅତି ପ୍ରିୟ ସମ୍ପାଦକ ରହିଛନ୍ତି, ଏ ସମସ୍ତଙ୍କର ଉପସ୍ଥିତିରେ ଆଜି ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ପ୍ରତିବର୍ଷ ପରି କିପରି ଲୋକଙ୍କୁ ପାଣି ଯୋଗାଇ ଦିଆଯିବ, ସ୍ୱାସ୍ଥ୍ୟ ସୁବିଧା କେମିତି କରାଯାଇ କରିଦିଆଯିବ, ଲୋକଙ୍କର କିଏ କେଉଁଠି ହଜିଗଲା ବା କିଏ କେଉଁଠି କାହାକୁ ହରାଇ ବସିଲା, ତା କିନ୍ତୁ ଖୋଜ ଖବର ହେବ। ଏହା ସହିତ ଆମେ ଏବର୍ଷ ଗୋଟେ ନୂତନ ଭାବରେ ଗୋଟେ ଷ୍ଟେପ୍ ନେଇଛୁ ଯେ ଲୋକମାନେ ଦୂର ଦୂରାନ୍ତରୁ ଆସିଥାନ୍ତି, ଏଠି ଖାଦ୍ୟପେୟର ବିଶେଷ କିଛି ସୁବିଧା ନଥାଏ, ଦୋକାନ ବଜାରରୁ ଖାଆନ୍ତି। ତେଣୁ ଏବର୍ଷ ଆମେ ଗୋଟେ ଷ୍ଟେପ୍ ନେଇଛୁ ଯେ ଆମର ପ୍ରକୃତରେ କେନ୍ଦ୍ରାପଡ଼ା ବଳଦେବଜୀଙ୍କର ରଥଯାତ୍ରା ଶ୍ରୀଗୁଣ୍ଡିଚା ଦିନ ବିଶେଷ କିଛି କାର୍ଯ୍ୟକ୍ରମ ନଥାଏ। କେବଳ ମହାପ୍ରଭୁ ସିଦ୍ଧ ବଳଦେବଜୀଉ ପହଣ୍ଡି ହୋଇ ବ୍ରହ୍ମତାଳଧ୍ୱଜ ରଥକୁ ଆସନ୍ତି ଏବଂ ରଥ ମାତ୍ର ଦଉଡ଼ିଏ ଖଣ୍ଡେ ଆସି ମଝିରେ ଏ ଏଣ୍ଡାମେଣ୍ଟ ପାଖରେ ରହିଥାଏ। ତେଣୁ ଦ୍ୱିତୀୟ ଦିନ ଗୁଣ୍ଡିଚା ହେଉଛି ଆମର ଏଠି ପ୍ରସିଦ୍ଧ। ତେଣୁ ଦ୍ୱିତୀୟ ଦିନ ଗୁଣ୍ଡିଚାରେ ଚାରିଆଡ଼ୁ ଚତୁର୍ଦିଗରୁ ଲକ୍ଷାଧିକ ଲୋକ ସମାଗମ ହୁଏ। ଏହାକୁ ଦୃଷ୍ଟିରେ ରଖି ଲୋକମାନେ କିପରି ଭଲ ଭାବରେ ଖାଇ ପିଇଯିବେ, ସେଥିପାଇଁ ଆମେ ଏଠି ଅନ୍ନ, ଡାଲମା, ଖଟା ଇତ୍ୟାଦିର ବ୍ୟବସ୍ଥା କରିବୁ ବୋଲି ଗୋଟିଏ ନିଷ୍ପତ୍ତି ନେଇଛୁ। ତେବେ ସମୟକ୍ରମରେ ତାହା କିପରି କରାଯିବ, କିପରି ତା'ର ସଦ୍ବିନିଯୋଗ ହେବ, ଦୂରଦୂରାନ୍ତ ଲୋକମାନେ କିପରି ସେଇ ପ୍ରସାଦ ପାଇବେ, ସେ ବିଷୟରେ ବିଚାର ବିମର୍ଶ କରିଥିଲୁ। ଏହା ବ୍ୟତୀତ ଆମେ ରୀତିମତ ଭାବେ ଆଜିକି 7-8 ବର୍ଷ ଧରି ବାହୁଡ଼ା ଦିନ ଏହିପରି ଏକ କାର୍ଯ୍ୟକ୍ରମ ରଖିଥାଉ। ସେଥିରେ ଆମେ ମିଷ୍ଟାନ୍ନ ସହିତ ଲୋକଙ୍କୁ ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ପରିବେଷଣ କରିଥାଉ। ଏସବୁ ସମ୍ପର୍କରେ ଆଲୋଚନା କରାଯାଉଥିଲା, କିପରି ଭାବରେ ଏହା ସୁରୁଖୁରୁରେ କାର୍ଯ୍ୟ ନିର୍ବାହ ହେବ, କିପରି ଭାବରେ ଠିକ୍ ସମୟରେ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ, ସୁଷମ ଖାଦ୍ୟ, ସେ ବିଷୟରେ ଚିନ୍ତା ଆମ ପ୍ରକଟ ହେଲା ଏବଂ ସମସ୍ତ ଆଲୋଚନାରେ ସିଦ୍ଧାନ୍ତ ନିଆଗଲା ଯେ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ରଥଯାତ୍ରାରେ ଲୋକମାନଙ୍କର ତଥା ମହାପ୍ରଭୁଙ୍କର ସେବା କାର୍ଯ୍ୟ କରିବା ସକାଶେ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ବୋଲି ଆଜି ବୈଠକରେ ଆମେ ଅନୁଭବ କଲୁ।